ସାମ୍ନାକୁ ଆସିଲା ଫଟୋ। ଇଏ ହେଉଛନ୍ତି ସେଇ ଯାହାଙ୍କୁ ମିଛି ମିଛିକା ବାହା ହେଉଛନ୍ତି ଅନୁଭବ, ତାହା ବି ସତସତିକା ଢଙ୍ଗରେ। ଆଉ ଯାହାକୁ ନେଇ ସକାଳଠୁ ଏପର୍ଯ୍ୟନ୍ତ ଯାଏଁ ଗଣମାଧ୍ୟମରେ ଆଉ ସୋସିଆଲ ମିଡ଼ିଆରେ ହାଉଯାଉ ଚର୍ଚ୍ଚା। ଅନୁଭବ ମହାନ୍ତିଙ୍କର ଇଏ ହେଉଛନ୍ତି ଫିଲ୍ମର ୱାଇଫ, ଅର୍ଥାତ୍ ଯାହାଙ୍କୁ ସେ ବିବାହ କରୁଛନ୍ତି, ଆଉ ଯାହାକୁ ନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ ଆଉ ଏତେ ସାରା ଚର୍ଚ୍ଚା। ତେବେ ବାରିପଦାରେ ଚାଲିଥିଲା ଅନୁଭବ ମହାନ୍ତିଙ୍କ ଫିଲ୍ମର ସୁଟିଂ, ଆଉ ଯେଉଁ ସୁଟିଂ ସେଟ୍ର ଇଏ ହେଉଛି ଦୃଶ୍ୟ, ଆଉ ଇଏ ହେଉଛନ୍ତି ସେଇ ନାୟିକା ଯାହାଙ୍କୁ ଆପଣ ଭଲ କରି ଦେଖିନିଅନ୍ତୁ। ଇଏ ଜାଗ୍ରତୀ ଶୁକ୍ଲା ନୁହନ୍ତି, ଆପଣଙ୍କୁ କହିବାକୁ ଚାହିଁବୁ ଇଏ ହେଉଛନ୍ତି ଅନୁଭବ ମହାନ୍ତିଙ୍କ ଫିଲ୍ମର ନାୟିକା, ଏବଂ ମଥାରେ ଲଗେଇଛନ୍ତି ସିନ୍ଦୁର, ତା ସହିତ ବହୁ ବେଶରେ ସଜେଇ ହେଉଛନ୍ତି। କିନ୍ତୁ ଏହା ସତସତିକା ନୁହେଁ, ବରଂ ମିଛି ମିଛିକା ବାହାଘର। ଏ ଫଟୋଟିକୁ ବି ଦେଖନ୍ତୁ, ହାତରେ ସିନ୍ଦୁର ଧରିଛନ୍ତି ଅନୁଭବ, ଆଉ ସିନ୍ଥିରେ ତାକୁ ବି ଲଗେଇଦେବେ, କିନ୍ତୁ ଇଏ ବି ମିଛି ମିଛିକା। ଏତେ ସବୁ ମିଛି ମିଛିକା ଭିତରେ ଗୋଟିଏ ସତ କଥା ହେଉଛି, ବାହା ହେଉନାହାନ୍ତି ଅନୁଭବ ମହାନ୍ତି, ଆଉ ଯାହାକୁ ନେଇ ଏତେ ସାରା ଚର୍ଚ୍ଚା ସୋସିଆଲ ମିଡ଼ିଆରେ ଏପର୍ଯ୍ୟନ୍ତ ଯାଏଁ ଘୁରି ବୁଲୁଥିଲା। କିନ୍ତୁ ମୂଳ ପ୍ରଶ୍ନଟି ହେଉଛି, ଏହାକୁ ଏଭଳି ଢଙ୍ଗରେ କିଏ ଏମିତି ଉପସ୍ଥାପିତ କଲା ଯାହାକୁ ଲୋକ ସତ ମାନିନେଲେ? ତେବେ ଫିଲ୍ମର ପ୍ରମୋସନ୍ ପାଇଁ ନିଶ୍ଚିତ ଭାବରେ ଏହା ଏକ ଭଲ ଷ୍ଟଣ୍ଟ ଥିଲା, ଯାହାକି ବୋଧହୁଏ ଏହି ଅପକମିଂ ସିନେମାକୁ କିଛି ମାଇଲେଜ୍ ଦେବ। ତେବେ ଦେଖିବାକୁ ବାକି ରହିଲା ଯେ ଏ ସମ୍ପୂର୍ଣ୍ଣ ଘଟଣା ଉପରେ ଆଉ ଏ କନ୍ଫ୍ୟୁଜନ୍ ଉପରେ ଏବେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସାଂସଦ ଅନୁଭବ ମହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଦୀପ ଟିଭି।